ସାରସକଣା ବ୍ଲକସ୍ଥିତ ଝାରପୋଖରିଆ ମଣ୍ଡଳ କର୍ମୀ ବିଧାୟକଙ୍କ ସହ ପାଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ପ୍ରକାଶ ପାଉକି ଡିସେମ୍ବର 25କୁ ଦେଶ ତମାମ ଲୋକ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବେ ପାଳନ କରିଥାନ୍ତି। ସେହିପରି ଏହି ଦିନଟି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ରହିଥିବାରୁ ଏହାକୁ ସୁଶାସନ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଦେଶର କୋଣ ଅନୁକୋଣରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଝାରପୋଖରିଆ ମଣ୍ଡଳର କର୍ମୀମାନଙ୍କୁ ନେଇ ସାରସକଣା ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସାଳୟକୁ ବୁଲି ଦେଖିବା ସହ ବିଭିନ୍ନ ସୁବିଧା ଅସୁବିଧା ବାବଦରେ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଅନ୍ୟପଟେ ଏହି ମେଡିକାଲକୁ ସ୍ୱତନ୍ତ୍ର ବନେଇବାକୁ ସେ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଭିନ୍ନ ଜାକଜମକରେ ଅର୍ଥ ବିନିମୟ କରି ବିଧାୟକ ଏବଂ କର୍ମୀ ବାଜପେୟୀଙ୍କ ଜନ୍ମଦିନରେ ଉପସ୍ଥିତ ରୋଗୀମାନଙ୍କୁ ତାଙ୍କ ଅବସ୍ଥା ବାବଦରେ ପଚାରି ବୁଝିବା ପରେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ପ୍ରତ୍ୟେକ ରୋଗୀ ଏକ ଡାଏରୀରେ ରୋଗ ବାବଦରେ ଲଗାତାର ଲେଖିବାକୁ କହିଥିଲେ। ମୟୂରଭଞ୍ଜ ଜିଲ୍ଲାର ବହୁ ଗରିବ ଆଦିବାସୀ ଲୋକେ ଗ୍ରାମାଞ୍ଚଳ ଏବଂ ଜଙ୍ଗଲ ଜାଗାରେ ରହୁଥିବାରୁ ଶିକ୍ଷାଠାରୁ ବଞ୍ଚିତ ରହିଥିଲେ। ଏଣୁ ଏହି ଡାଏରୀରେ ରୋଗ ବାବଦରେ ଲେଖିଲେ ପରମୁହୂର୍ତ୍ତରେ ଚିକିତ୍ସା କରିବାକୁ ସୁବିଧା ହେବ ବୋଲି ଡାକ୍ତରମାନଙ୍କୁ ବୁଝାଇ କହିଥିଲେ।